ଆଶ୍ଚର୍ଯ୍ୟର କଥା। ଆସନ୍ତୁ ଜାଣିବା। ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ, ଜଳ କ୍ଷୁଦ୍ର ଜଳସେଚନ ବିଭାଗ, ଦେବଗଡ଼। ପ୍ରକଳ୍ପର ନାମ ଖୁଣ୍ଟବାହାଳ ଚେକ୍ ଡ୍ୟାମ୍, ଗ୍ରାମ ଖୁଣ୍ଟବାହାଳ, ଠିକାଦାରଙ୍କ ନାମ ରେଙ୍ଗଟୁ କିଷାନ, ବ୍ୟୟ ଅଟକଳ ପରିମାଣ 36,30,073 ଟଙ୍କା। କାର୍ଯ୍ୟ ଆରମ୍ଭ ତାରିଖ 1/11/11/2016, କାର୍ଯ୍ୟ ଶେଷ ତାରିଖ 10/3/2017 ମସିହାରେ କାର୍ଯ୍ୟ ଶେଷ ହୋଇଛି। ପ୍ରକୃତରେ ଏଇ ପ୍ରକଳ୍ପ ଆଜି କାଦପଡ଼ା ଗ୍ରାମ ପଞ୍ଚାୟତର ମସିଣିତା ନାଳ ପାଖରେ ଏଇ ଚେକ୍ ଡ୍ୟାମ୍ ହେଇଛି। ପ୍ରକୃତରେ ଏ ପ୍ରକଳ୍ପ କ'ଣ ପାଇଁ ଏରା କିଛି ଜଣାପଡ଼ୁନାହିଁ। ଏ ପ୍ରକଳ୍ପ ଅସଫଳ ଭଳିଆ ଜଣାପଡ଼ୁଛି। ଦେଖନ୍ତୁ, ଏଇ ଯେଉଁ ଚେକ୍ ଡ୍ୟାମ୍ ପ୍ରକୃତରେ କାର୍ଯ୍ୟକ୍ଷମ ନୁହେଁ। ତେଣୁ ଏହା ଆମର ଜନସାଧାରଣ ଆଜି ବିଶେଷ ଭାବରେ ଏଥିରେ ଉପକୃତ ହେଉନାହାନ୍ତି। ଏହା କିଭଳି ଭାବରେ ସରକାର କେଉଁ ଯୋଜନା ମାଧ୍ୟମରେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ଆସନ୍ତୁ ପଚାରି ବୁଝିବା ସେଇ ଗ୍ରାମବାସୀଙ୍କୁ, ସେଇ ପଞ୍ଚାୟତବାସୀଙ୍କୁ। ପ୍ରକୃତରେ ଏହା କିଭଳି ଭାବରେ ଦୁର୍ନୀତି କରି ଏଇ କେରଳା ଗ୍ରାମ ପଞ୍ଚାୟତର କାମକୁ କାଦପଡ଼ା ଗ୍ରାମ ପଞ୍ଚାୟତରେ ପକେଇକିରି କରିଛନ୍ତି। ଧନ୍ୟବାଦ ସହିତ ରେକର୍ଡ଼ିଂ ପ୍ରାଉଟିସ୍ ବ୍ଲକ୍ ଇଣ୍ଡିଆ, ଦେବଗଡ଼ ଜିଲ୍ଲା ଶାଖା ତରଫରୁ।